ଅପେକ୍ଷା ଶେଷତମ ଗର୍ଭ କରିବା ଅପେକ୍ଷା ଆତ୍ମାରେ ଦୀନ ହେବା। ଏପଟେ ଖାଇଯାଉଛ କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। କାର୍ଯ୍ୟର ଆରମ୍ଭ ଅପେକ୍ଷା କାର୍ଯ୍ୟର ସମାପ୍ତି ଭଲ। ଆପଣମାନେ ଭାବୁଥିବେ ମୁଁ ମନ୍ଦିରରେ ଆଗେ ଏମିତି କରୁଥିଲି, ଆଗେ ମୁଁ ସେଇପରି କରୁଥିଲି, ଆଉ ଆଗେ ମୁଁ ପ୍ରଭୁଙ୍କ ପାଇଁ ଦାନ ଦଉଥିଲି, ଆଗେ ମନ୍ଦିର ରୋଜକ ଥିଲି। ମାତ୍ର ଏବେ ଅଛନ୍ତି କେବେ? ଏବେ ଅଛନ୍ତି ଆପଣମାନେ କାର୍ଯ୍ୟ ଆରମ୍ଭ ଅପେକ୍ଷା ଶେଷ ଉତ୍ତମ। ସେବେ ଗାଳତ୍ୟକୁ ପାଉଲ କହିଲେ, ହେ ନିର୍ବୋଧ ଗାଳତ୍ୟ, ଆତ୍ମା ଆରମ୍ଭ କରିକି ତୁମମାନେ ଶରୀର ଶେଷ କରିବାକୁ ଚାହୁଁଛ। ସେବେ ଯଦି ଆମେ ଆତ୍ମା ଆରମ୍ଭ କରିଛୁ, ଆମର ଶେଷ ମଧ୍ୟ କଣ ହେବାକୁ ପଡିବ? ଆତ୍ମା ହେବାକୁ ପଡିବ। ପ୍ରଭୁଙ୍କର ଯଦି ଧନ୍ୟବାଦ କରିବା। ଗୋଟେ ଦିନ ଏମିତି ବାଘମାନଙ୍କର ବିବାହ ହଉଛି ବୋଲି, ବାଘମାନେ ବିବାହ ବାଘମାନେ ମିଶିଲେ ମାନେ କେମିତି ଗର୍ଜନ ହଉଥିବ, ସେ ଏରିଆ ପୁରା କମ୍ପୁଥିବ ନାଇଁ କି? ବାଘମାନଙ୍କ ବିବାହ ସେ ସ୍ଥାନରେ ଗୋଟେ ଜଣ ପଳେଇକିରି ସେ ବାଘମାନେ ଯେମିତି ଡେଉଁଛନ୍ତି ନାଚନ୍ତି, ଇଏ ମଧ୍ୟ ପୁରା ଡେଉଁଛି ନାଚନ୍ତି। ସେ ବାଘ କହୁଛନ୍ତି, ହେ ତୁ ବିଲେଇ ଆମ ପାଖକୁ ଆସିଛୁ, ବାଘମାନଙ୍କ ମଧ୍ୟରେ ତୁ ଡ୍ୟାନ୍ସ କରୁଛୁ, ତୁ କଣ ଦରକାର, ଯା ବାହାରି ଯା। ସେ କହୁଛନ୍ତି, କାହିଁକି କହୁଛ? ଗୋଟେ ସମୟ ଥିଲା ମୁଁ ମଧ୍ୟ ବାଘ ଥିଲି। କଣ ଥିଲି? କଣ ଥିଲି? ବାଘ ଥିଲି। ଏବେ କଣ ଯଦି ବିଲେଇ ହେଇଯାଇଛୁ? ବାପାଙ୍କର ହେଲି ତ ସ୍ତ୍ରୀର ପେସେରେ ମୁଁ ଏବେ ବିଲେଇ ହେଇଯାଇଛି। ପରିବାରର ସମସ୍ୟା, ଜଗତର ସମସ୍ୟାରେ, ପିଲାମାନଙ୍କ ସମସ୍ୟାରେ ଆଗେ ମୁଁ ବାଘ ଥିଲି। ଆଗେ ମୁଁ ଏମିତି ପ୍ରାର୍ଥନା କରୁଥିଲି, ଏମିତି ଦାନ ଦଉଥିଲି, ଏମିତି ମଣ୍ଡଳ ଆସି ପାଉଥିଲି। ଏବେ